ନମସ୍କାର, ଜିଡି ଟିଭି ଓଡ଼ିଶାର ଦୈନିକ ଖବର ବିଶ୍ଳେଷଣକୁ ସ୍ୱାଗତ। ଆଜି ହେଉଛି ନଭେମ୍ବର 3, 2025, ସୋମବାର। ତେବେ ଆସନ୍ତୁ, ଆଜି ଦିନର 15ଟି ବଡ଼ ଖବର ଉପରେ ଗୋଟେ ନଜର ପକାଇବା। ଆଜି ଆମେ ମୋଟ ପାଞ୍ଚଟି ମୁଖ୍ୟ ବିଭାଗ ଉପରେ କଥା ହେବା। ଆମେ ଦେଖିବା ଓଡ଼ିଶାର ଟପ୍ ଷ୍ଟୋରି, ତାପରେ ରାଜ୍ୟ ଓ ଶାସନ, ଆର୍ଥିକ ଖବର, ସମାଜ ଓ ସଂସ୍କୃତି ଆଉ ଶେଷରେ ଖେଳ ଦୁନିଆର ଅପଡେଟ୍। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆସନ୍ତୁ ପ୍ରଥମେ ଦେଖିବା ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ଆଜିର ସବୁଠାରୁ ବଡ଼ ଖବର ହେଉଛି, ରାଜ୍ୟ ସରକାର ମିଶନ ସମୃଦ୍ଧି ନାଁରେ ଗୋଟେ ବହୁତ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗାଁର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେବା। ଆଉ ଦେଖନ୍ତୁ, ଏହି ମିଶନର ସବୁଠୁ ଖାସ୍ କଥା ହେଲା, ଏହା ଗୋଟିଏ ଜିନିଷ ଉପରେ ଫୋକସ୍ କରୁନି। 500ରୁ ଅଧିକ ଗାଁକୁ ପକ୍କା ରାସ୍ତା ଯୋଗାଇବା, ପ୍ରତି ବ୍ଲକରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆହୁରି ଭଲ କରିବା ଆଉ ସ୍ୱଚ୍ଛ ପିଇବା ପାଣି, ଏସବୁ ଏକା ସାଙ୍ଗରେ କରାଯିବ। ଆଉ ଟାର୍ଗେଟ୍ ରହିଛି ମାତ୍ର 2 ବର୍ଷ। ଆଉ ଗୋଟେ ବଡ଼ ଖବର ଆସୁଛି ପାଣିପାଗକୁ ନେଇ। ଆଇଏମ୍ଡି ତରଫରୁ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ବାତ୍ୟା ସତର୍କ ସୂଚନା ଜାରି କରାଯାଇଛି। ସବୁ ପ୍ରଶାସନକୁ ଏବେ ହାଇ ଆଲର୍ଟରେ ରଖାଯାଇଛି। ଆଉ ପୁରୀରୁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଉ ଦର୍ଶନକୁ ସହଜ କରିବା ପାଇଁ ପ୍ରଶାସନ ଗୋଟେ ନୂଆ ପିଲଗ୍ରିମ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ କରିବାକୁ ଯାଉଛି। ଚାଲନ୍ତୁ, ଏବେ ଆମର ଦ୍ୱିତୀୟ ବିଭାଗକୁ ଯିବା, ଯାହା ହେଉଛି ରାଜ୍ୟ ଓ ପ୍ରଶାସନ। ଦେଖିବା ସରକାରୀ ସ୍ତରରେ କ'ଣ ସବୁ ନୂଆ ପଦକ୍ଷେପ ନିଆଯାଇଛି। ପରିବେଶ ପାଇଁ ଗୋଟେ ବହୁତ ବଡ଼ ଖବର। ଓଡ଼ିଶା ବିଧାନସଭାରେ ଇ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇ ଗୋଟେ ନୂଆ ବିଲ୍ ପାସ୍ ହୋଇଛି। ଏହାର ଅର୍ଥ ହେଲା, ଏବେ ଇଲେକ୍ଟ୍ରୋନିକ୍ ଜିନିଷ ରିସାଇକ୍ଲିଂ ଆଉ ଡିସ୍ପୋଜାଲ ପାଇଁ ଆହୁରି କଡ଼ା ନିୟମ ଲାଗୁ ହେବ। ଯୁବପିଢ଼ିଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ। ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ବଡ଼ ବଡ଼ ଟେକ୍ କମ୍ପାନୀମାନଙ୍କ ସହ ହାତ ମିଶେଇଛି। ଏହାଦ୍ୱାରା ଆମ ଯୁବକ ଯୁବତୀମାନଙ୍କୁ ସିଧାସଳଖ ଇଣ୍ଡଷ୍ଟ୍ରି ରେଡି ଟ୍ରେନିଂ ମିଳିପାରିବ। ଆଉ ଗୋଟେ ଭଲ ପଦକ୍ଷେପ, ଆମ ଟ୍ୱିନ୍ ସିଟି ମାନେ କଟକ ଆଉ ଭୁବନେଶ୍ୱରରେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆହୁରି ଆଧୁନିକ କରାଯାଉଛି। ସରକାର ଇ ବସ୍ ସଂଖ୍ୟା ବଢ଼ାଇବାକୁ ଯାଉଛନ୍ତି, ଯାହାଦ୍ୱାରା ପ୍ରଦୂଷଣ କମିବ। ଠିକ୍ ଅଛି, ଏବେ ଆସନ୍ତୁ ରାଜ୍ୟର ଅର୍ଥନୀତି ଉପରେ ନଜର ପକାଇବା। ଦେଖିବା ବିଜନେସ୍, ଇଣ୍ଡଷ୍ଟ୍ରି ଆଉ ଫାଇନାନ୍ସ ସେକ୍ଟରରେ କ'ଣ ସବୁ ଚାଲିଛି। ଓଡ଼ିଶାର ଅର୍ଥନୀତି ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ପାରାଦୀପ ପୋର୍ଟ ଟ୍ରଷ୍ଟ ଅକ୍ଟୋବର ମାସରେ କାର୍ଗୋ ହ୍ୟାଣ୍ଡଲିଂରେ ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛି। ଏହା ଦେଖାଉଛି ଯେ ଆମ ରାଜ୍ୟରେ ଶିଳ୍ପ କେତେ ଦ୍ରୁତ ଗତିରେ ଆଗଉଛି। ଆଉ ଏହି ସଂଖ୍ୟାଟା ଦେଖନ୍ତୁ, ପୁରା 12% ବୃଦ୍ଧି। ଗତ ବର୍ଷ ତୁଳନାରେ ଏହା ଏକ ବହୁତ ବଡ଼ ଜମ୍ପ, ଯାହା ଆମ ଇକୋନୋମି ପାଇଁ ବହୁତ ଭଲ ସଂକେତ। ଏତିକିରେ ସରୁନି। ଫୁଡ୍ ପ୍ରୋସେସିଂ ସେକ୍ଟରରେ ବି ରାଜ୍ୟକୁ ଏକ ବଡ଼ ଇନଭେଷ୍ଟମେଣ୍ଟ ମିଳିଛି। ଦେଶର ଗୋଟେ ନାମକରା କମ୍ପାନୀ ଓଡ଼ିଶାରେ ତାର ନୂଆ ୟୁନିଟ୍ ଖୋଲିବାକୁ ଯାଉଛି। ଏହାର ସିଧାସଳଖ ଅର୍ଥ ହେଲା ବହୁତ ନୂଆ ଚାକିରି ସୁଯୋଗ। ଚାଲନ୍ତୁ, ଏବେ ଆମ ସମାଜ ଆଉ ସଂସ୍କୃତି ସହ ଜଡ଼ିତ କିଛି କାହାଣୀ ଉପରେ ନଜର ପକେଇବା। ଆମ ବୁଣାକାର ଆଉ କାରିଗରମାନଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଓଡ଼ିଶାର ପରିଚୟ ଆମର ବାନ୍ଦ କଳାକୁ ଜିଆଇ ଟ୍ୟାଗ୍ ମିଳିଛି। ଏହା ଆମର ଏହି ଅମୂଲ୍ୟ ପରମ୍ପରାକୁ ସୁରକ୍ଷିତ ରଖିବ ଆଉ ଆମ କାରିଗରଙ୍କୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ଦେବ। ସ୍ୱାସ୍ଥ୍ୟକୁ ନେଇ ଗୋଟେ ଜରୁରୀ ଅପଡେଟ୍। ରାଜ୍ୟରେ ଡେଙ୍ଗୁ ମାମଲା ବଢ଼ୁଥିବାରୁ ସରକାର ଏକ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ଆଖପାଖ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଉ କଳା ଓ ସଂସ୍କୃତି ପ୍ରେମୀଙ୍କ ପାଇଁ ଉତ୍ସାହର ସମୟ ଆସିଯାଇଛି। ବାର୍ଷିକ କୋଣାର୍କ ଡାନ୍ସ ଫେଷ୍ଟିଭାଲ ପାଇଁ ପ୍ରସ୍ତୁତି ଏକଦମ ଜୋରସୋରରେ ଚାଲିଛି। ଦେଶର କୋଣ ଅନୁକୋଣରୁ ବଡ଼ ବଡ଼ କଳାକାର ଏଥିରେ ଯୋଗ ଦେବାକୁ ଯାଉଛନ୍ତି। ଆଉ ଶେଷରେ ଆସନ୍ତୁ ଯିବା ଖେଳ ଦୁନିଆକୁ। ଦେଖିବା ଆଜି ସ୍ପୋର୍ଟସରୁ କ'ଣ ବଡ଼ ଖବର ରହିଛି। ଫୁଟବଲ ଫ୍ୟାନମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ଏଫ୍ସି ଗତକାଲି ନ୍ୟାସନାଲ ଫୁଟବଲ ଲିଗ୍ରେ ଗୋଟେ ଜବରଦସ୍ତ ବିଜୟ ହାସଲ କରିଛି। ଏହି ଜିତ୍ ସହ ଟିମ୍ ଲିଗ୍ ଟେବୁଲରେ ଆହୁରି ଉପରକୁ ଉଠିଛି। ଆର୍ଚରୀରୁ ଆସିଛି ଗର୍ବ କରିବା ଭଳି ଖବର। ଆମ ରାଜ୍ୟର ଦୁଇଜଣ ଯୁବ ଆଥଲିଟ୍ ନ୍ୟାସନାଲ ଆର୍ଚରୀ କ୍ୟାମ୍ପ ପାଇଁ ସିଲେକ୍ଟ ହୋଇଛନ୍ତି। ବାহ, ଏହା ବାସ୍ତବରେ ଏକ ବଡ଼ ସଫଳତା। ଆଉ ଶେଷରେ ହକିରୁ ଏକ ବହୁତ ବଡ଼ ଘୋଷଣା। ଆସନ୍ତା ବର୍ଷର ନ୍ୟାସନାଲ ହକି ଚାମ୍ପିଅନସିପ୍ ଆୟୋଜନ ହେବ ଆମ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ। ଏହା ପୁଣି ଥରେ ପ୍ରମାଣ କରୁଛି ଯେ ଓଡ଼ିଶା ହିଁ ଦେଶର ସ୍ପୋର୍ଟସ୍ କ୍ୟାପିଟାଲ। ତେବେ ଆଜିର ସବୁଠୁ ବଡ଼ ଖବର ମିଶନ ସମୃଦ୍ଧିକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଏତେ ବଡ଼ ଯୋଜନାକୁ ମାତ୍ର 2 ବର୍ଷ ଭିତରେ ସାରିବା ପାଇଁ ସରକାରଙ୍କ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହୋଇପାରେ, ଏହା ନିଶ୍ଚିତ ଭାବେ ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି। ଅଧିକ ତଥ୍ୟ ଆଉ ଏମିତି ଦୈନିକ ଅପଡେଟ୍ ପାଇଁ ଜିଡିଟିଭି ଓଡ଼ିଶାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ। ଧନ୍ୟବାଦ।